ମୟୂରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ତଥା ବାମନଘାଟିର ପ୍ରଥମ ବାଙ୍କରେ ଶନିବାର ସକାଳ ପ୍ରାୟ 6ଟା ସମୟରେ ଦ୍ରୁତଗତି ଯୋଗୁଁ ନିୟନ୍ତ୍ରଣ ହରାଇ ଏକ ବାରଚକିଆ କମଳା ବୁଝେଇ ଟ୍ରକ୍ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଟ୍ରକ୍ର ଚାଳକ ଓ ହେଲ୍ପର ଅଳ୍ପକେ ବର୍ତ୍ତିଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ WB519317 ନମ୍ବର ବିଶିଷ୍ଟ ଏକ ଟ୍ରକ୍ରେ ନାଗପୁରରୁ କମଳା ବୁଝେଇ ହୋଇ ପଶ୍ଚିମବଙ୍ଗର ହଳଦିଆକୁ ଯାଉଥିଲା। ତେବେ ଟ୍ରକ୍ର ଚାଳକ ଶେଖ୍ ଅସ୍ରୁପ୍ ନିୟନ୍ତ୍ରଣ କରିବାରେ ବିଫଳ ହେବାରୁ ଟ୍ରକ୍ଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା, ଫଳରେ ଟ୍ରକ୍ରେ ବୁଝେଇ ହୋଇଥିବା 24,000 ଟଙ୍କାର କମଳା ସବୁ ନଷ୍ଟ ହୋଇଯାଇଛି। ତେଣୁ ଖବର ପାଇ ବିଶୋଇ ପୁଲିସ ପକ୍ଷରୁ 2 ଜଣ ଗୃହରକ୍ଷୀଙ୍କୁ ଦୁର୍ଘଟଣାସ୍ଥଳରେ ମୁତୟନ କରାଯାଇଛି ଏବଂ ଟ୍ରକ୍ର ମାଲିକ ମୃତ୍ୟୁଞ୍ଜୟ ବିଶ୍ୱାସଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଅନ୍ୟପଟେ କମଳା ସବୁ ଏଣେତେଣେ ପଡ଼ିଥିବାର ଦେଖି ସେଠାରେ ମାଙ୍କଡ଼ଙ୍କର ଉତ୍ପାତ ମଧ୍ୟ ବଢ଼ିଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଷୟରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।